ବିଭିନ୍ନ କାରଣରୁ ଚର୍ଚ୍ଚାରେ ଥିବା ବ୍ରହ୍ମପୁର ଉତ୍କଳ ଆଶ୍ରମ ଛକ ଅଞ୍ଚଳର ପ୍ରଫେସର ଦେବାଶିଷ ପଣ୍ଡା ଓ ତାଙ୍କର ସମାଜସେବୀ ପତ୍ନୀ ସରିତା ପଣ୍ଡା ସଚେତନତା ସାମଗ୍ରୀ ପ୍ରସ୍ତୁତ କରି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ମାଟି ତିଆରି ନାନା ପ୍ରକାର ସୁନ୍ଦର ସାମଗ୍ରୀର ବିଶାଳ ସଂଗ୍ରହ ଓ ସେଗୁଡ଼ିକ ବାବଦରେ ସେ ସଚେତନତା କରୁଥିବା ବେଳେ ଏବେ ସେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହିତ ଆଧ୍ୟାତ୍ମିକତା ଭିତ୍ତିକ ପଦାର୍ଥର ସମାରୋହରେ ପ୍ରସ୍ତୁତ କରିଛନ୍ତି 100 ପ୍ରକାର ଉପହାରର ପ୍ୟାକେଟ। ଉପହାର ପ୍ୟାକେଟଗୁଡ଼ିକ ସମାଜରେ ବିଶେଷ ଏକ ପରିବର୍ତ୍ତନରେ ସହାୟକ ହେବ ବୋଲି କହିଛନ୍ତି ସମାଜସେବୀ ସରିତା ପଣ୍ଡା। ତାଙ୍କ କହିବା ଅନୁଯାୟୀ ପ୍ରତିଟି ଉପହାର ପ୍ୟାକେଟ ପଛରେ ରହିଛି ସ୍ୱତନ୍ତ୍ର କିଛି ଅଭିବ୍ୟକ୍ତି, ଯାହା ପଢ଼ିବା ପରେ ଜଣେ ଉପହାର ପ୍ୟାକେଟ ବାବଦରେ ଭଲ ଭାବେ ସଚେତିତ ହେବା ସାଙ୍ଗକୁ ଭାରତୀୟ ସଂସ୍କୃତି ଓ ମୂଲ୍ୟବୋଧର ଗୁରୁତ୍ୱ ବୁଝିପାରିବ। ଆଜିକାଲି ଆମେ ସମସ୍ତେ ପ୍ରାୟ ପାଶ୍ଚାତ୍ୟ ଆଡ଼କୁ ଅନୁଧାବନ କଲୁଣି, ତେଣୁ ନିଜ ସଂସ୍କୃତି ପରମ୍ପରାକୁ ପ୍ରାୟତଃ ଆମ ପିଲାମାନେ ବି ଭୁଲି ଯାଉଛନ୍ତି। ତେଣୁ ଏଠି ମୁଁ ଚେଷ୍ଟା କଲି ଏମିତି ଗୋଟେ ଜିନିଷ କରିବା ଯେଉଁଟାକି ସମାଜରେ କିଛିଟା ପରିବର୍ତ୍ତନ ଆଣିବ। ଉପହାର ପ୍ୟାକ୍ ଗୋଟେ ମୁଁ ପ୍ରସ୍ତୁତ କଲି, ମୋର କନସେପ୍ଚୁଆଲ୍ ଗିଫ୍ଟ ପ୍ୟାକ୍, ସେଇଟା ହେଉଛି ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ସହିତ ଆଧ୍ୟାତ୍ମିକତା ଭିତ୍ତିକ ପ୍ରତୀକର ସମାହାରରେ ଏକ କନସେପ୍ଟ ଭିତ୍ତିକ ଗିଫ୍ଟ ପ୍ୟାକ୍। ମାନେ ଗିଫ୍ଟ ପ୍ୟାକ୍ରେ ଗୋଟେ ଷ୍ଟୋରି ଅଛି ଲେଖା ହେଇଛି ଯେଉଁଟାକି ଆମ ଉପରେ ପଜିଟିଭ୍ ଇମ୍ପାକ୍ଟ ପକାଇବ। ଯେମିତି ମୁଁ ଗୋଟେ ସଂସ୍କାର ପ୍ୟାକ୍ ଆପଣଙ୍କୁ କହିଲି, ଯେଉଁଠି ଯୌଥ ପରିବା ଲୋପ ପାଇଯାଉଛି ସେଠି ଗୋଟେ ପ୍ୟାକ୍ ଆସିବ, ଗୋଟେ ଘର ଆସିବ, ଗୋଟେ ସାଜସଜ୍ଜା ହେଇକି ଝିଅଟିଏ ପୁଅଟିଏ ଖେଳୁଛନ୍ତି, ଗାଡ଼ିଟିଏ ଥୁଆ ହେଇଛି, ପଛରେ କୁକୁରଟିଏ ବସିଛି, କିନ୍ତୁ ଘର ସାଜସଜ୍ଜା। ମୁଁ ପ୍ରାୟ ଏମିତି ମୋର 100 ପ୍ରକାର କନସେପ୍ଟ ଅଛି, ମାନେ ସ୍ୱାମୀ ସ୍ତ୍ରୀ ପୁଅ ଝିଅ ଆମର ଆଈ ନାତୁଣୀ ଭାଇ ଭଉଣୀ ସାଙ୍ଗ ସାଙ୍ଗ ଏମିତି ଦୁନିଆରେ ଯେତେ ସମ୍ପର୍କ ଅଛି ସବୁ ସମ୍ପର୍କକୁ ନେଇ ପ୍ରାୟ 100ଟା କନସେପ୍ଟ ମୁଁ ଲେଖିଛି ଆଉ ମୋର 100 ଆବ ପ୍ୟାକ୍ ରହିଛି। ଭାରତୀୟ ସଂସ୍କୃତି ଓ ପରମ୍ପରାର ରହିଛି ବିଶେଷ ମହତ୍ତ୍ୱ। ଏହାରି ବାବଦରେ ବର୍ତ୍ତମାନର ପିଢ଼ିଙ୍କୁ ବୁଝାଇବା ପାଇଁ ସ୍ୱତନ୍ତ୍ର ପ୍ରକାରର ଉପହାର ପ୍ୟାକ୍ ପ୍ରସ୍ତୁତ କରିଛନ୍ତି ସରିତା ଏବଂ ଦେବାଶିଷ। ସେମାନେ ପ୍ରସ୍ତୁତ କରିଥିବା ସଂସ୍କାର ପ୍ୟାକ୍ରେ ଭାରତୀୟ ଯୌଥ ପରିବାରର ମହତ୍ତ୍ୱ ଦର୍ଶାଯାଇଥିବା ବେଳେ ଲକ୍ଷ୍ମୀଙ୍କ ପ୍ୟାକ୍ରେ ମାଣ, ସିନ୍ଦୁର, ଧାନ କେଣ୍ଡା, ଶଙ୍ଖ ସହିତ ମାଆଙ୍କ ମହିମାର କଥା ଅବତାରଣା କରାଯାଇଛି। ସେହିଭଳି ଶାଶୁ ବୋହୁ ଶୀର୍ଷକ ଥିବା ଉପହାର ପ୍ୟାକେଟରେ ଉଭୟଙ୍କ ମଧ୍ୟରେ ସମ୍ପର୍କ କିଭଳି ଅନାବିଳ ତାର ସୂଚନା ଉଭୟ ଓଡ଼ିଆ ଏବଂ ଇଂରାଜୀରେ ସୂଚିତ କରାଯାଇଛି। ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ଏହି ସାମଗ୍ରୀଗୁଡ଼ିକ ଶିକ୍ଷା ଓ ସଚେତନତା ସୃଷ୍ଟି ଦିଗରେ ସହାୟକ ହେବ ବୋଲି କହିଛନ୍ତି ବହୁଡ଼ା ଫାର୍ମାସି କଲେଜର ପ୍ରଫେସର ଦେବାଶିଷ ପଣ୍ଡା। ମୁଁ ତ ବହୁତ ଇନ୍ସପାୟର୍ ହୋଇଥିଲି ଏଥିରେ। ପ୍ରଥମେ ଯେତେବେଳେ ସେ ତାଙ୍କର ଏସବୁ ଗିଫ୍ଟ ଗୁଡ଼ା ସବୁ ଯେତେବେଳେ ପର୍ଚେଜ୍ କରିବା ଆରମ୍ଭ କଲେ, ପ୍ରଥମରୁ ତ ମୁଁ ଜାଣିପାରିଲିନି କ'ଣଟା କରିବାକୁ ଚାହୁଁଛନ୍ତି। ତ ସେ ମୋତେ ପ୍ରଥମେ ତାଙ୍କର କନସେପ୍ଟଟା କ୍ଲିଅର୍ କରେଇଲେ, ତାପରେ ଆମେ ସ୍ୱାମୀ ସ୍ତ୍ରୀ ବସିକି ରାତି ଦିନ ଚାହିଁକି ବସିକି ଆମେ କାମ କରୁଛୁ ସବୁ ଗିଫ୍ଟଟାକୁ କେମିତି ସଜେଇବା ଆଉ ଲୋକଙ୍କ ଭିତରେ ତା'ର କ'ଣଟା ପ୍ରଭାବ ପଡ଼ିବ, କେଉଁ ଟାଇପ୍ର ପ୍ରଭାବ ପଡ଼ିବ, ଖାଲି ତ ପିଲାଙ୍କ ପାଇଁ, ବଡ଼ ଲୋକମାନଙ୍କ ପାଇଁ, ଲେଡ଼ିଜ୍ଙ୍କ ପାଇଁ, ଶାଶୁ ଶ୍ୱଶୁରଙ୍କ ପାଇଁ, ସମସ୍ତଙ୍କ ଟାଇପ୍, ସମସ୍ତଙ୍କୁ ସୁଟ୍ କଲା ଭଳିଆ ବିଭିନ୍ନ ପ୍ରକାର କନସେପ୍ଚୁଆଲ୍ ଗିଫ୍ଟ ପ୍ୟାକ୍। ତ ସେଇଟା ଗୋଟେ ଗୋଟେ ଷ୍ଟୋରି ବେସ୍ କରିକି ସେ ତିଆରି କଲେ ତାକୁ ପ୍ରଥମ, ଯେତେବେଳେ ରାତି ଦିନ ଚାହିଁକିରି ଏ କାମ ଗୁଡ଼ା କରିଛୁ ଆମେ, ତାପରେ ଗୋଟେ ଜିନିଷ ରେଡ଼ି ହେଇଗଲା ପରେ ବହୁତ ଖୁସି ଲାଗେ। ଆଉ ଯିଏ ଦେଖିକିରି ଆମକୁ ଗୋଟେ ଜିନିଷ କିଛି ଗୋଟେ କମେଣ୍ଟ ଦିଅନ୍ତି ତା ଉପରେ, ଆଣ୍ଡ ୱି ରେଡ଼ିଲି ଆକ୍ସେପ୍ଟ ଇଟ୍। ଶିକ୍ଷା ଓ ସଚେତନତା ଦିଗରେ ଏଭଳି କନସେପ୍ଟ ନିଶ୍ଚିତ ଭାବେ ସହାୟକ ହୋଇପାରିବ, ଏହା ପ୍ରତ୍ୟକ୍ଷ କରିବା ପରେ ହୃଦ୍ବୋଧ ହୋଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।